ଛୁଆ ମାନେ କେମିତି କହ ମାନେ ବାବା ବାଡଉଛନ୍ତି ରହ ମୁଁ ଆମ ଘରେ ନେଇକି ରଖି ତୁ ବ୍ୟସ୍ତ ନା ତୁ ମୋ ପାଖରେ ରହିଲେ କଣ ଅସୁବିଧା ଅଛି ନାନା ପାଖେ ଚାରିଟା ବେଳେ ନେଇ ଛାଡି ଦେଇଛି ତୁ ଆଜି କାଇ ତତେ ଭୋକ ଲାଗୁନି ଭୋକ ଲାଗୁନି କେମିତି ଖାଇଲୁ କୋଉଠି ଖାଇଲୁ ତମ ଘରେ ତମ ଘରେ କିଏ ଦେଲା ତତେ ଛାଡିଦେବି ରହ ବ୍ୟସ୍ତ ହନା ତତେ ଆଜି ମାରିଥିଲେ କି ତୋ ମାମା ବାବା ତୁ ବ୍ୟସ୍ତ ଛୋଟ ପିଲା କେମିତି ବ୍ୟାଗ ବସ୍ତାନ ଧରି ବାହାରି ଆସିବ କି ଘରୁ ତାପରେ ଭାଇ ଲଗେଇଲେ କଲ୍ କରୁନି ତୁ ନାନା ତୁ ଏଇ ନମ୍ବରଟା ତୁ ଦେଇଥିଲୁ ନା ତୋ ନାନା ନମ୍ବର ରଖିଛୁ ଟି ତୁ ମତେ ଦବୁ ରୁ ମୁଁ ତତେ ଚାଲେ ଆମ ସାଙ୍ଗରେ ଚାଲେ ମୋ ସାଙ୍ଗରେ ଆଗ ଖାଇବୁ ତାପରେ ତୋ କଥା ହନ ତତେ ନାନା କଥା ହଉଥିଲେ ନାନା ନାନା କହିଲା ବା ଏବେ ମୁଁ କେମିତି ତାଙ୍କ ବାପାକୁ ନ ପଚାରିକି ଛାଡ ମୋ ପାଖରେ ରଖିଦେବି ତାଙ୍କ ତାଙ୍କ ବାପା ମା ଯଦି କଣ ଭାବିବେ ଏମିତି ବାପୁ ର ସେମିତି ହନ ବାବାଜୀ ବୁଲୁଛି ତମ ଆଖି ତାରି ନେଇଯିବ ସେ ବୁଲୁଥିଲା ଗୋଟେ।